नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपको स्वागत करुच्ची भाग्य भविष्य लाइफ को। दर्शक बंधु, आपण मान प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मान प्रश्न रहुची, समस्या रहुची, ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमती कि आपने जाणी प्रत्येक दिन आम कि विषय उपर आलोचना कर वर्तमान समय रे विवाह पर आलोचना करचंती, वैवाहिक दाम्पत्य सुख उपरे आलोचना करचंती। वैवाहिक दाम्पत्य सुख आपनको केमती मिली परबो, आपनको जातक रे कोन जुग अछि, केमती लाइफ पार्टनर आपन पाई परबे, केमती स्वभाव रहइबो तांकर, केमती चरित्र रहइबो तांकर, आपनको स्वभाव सहित केते मैच करबो, आपनको लव मैरिज अछि कि अरेंज मैरिज रे आपन फोकस करबे, केमती रहइबो आपनको पारिवारिक सुख शांति, परिवार केमती उत्तम बुझापणा रखि परबे मैरिज पार्टनर आपनको। बहुत समय आपणकर मन भितर अधिका कन्फ्यूजन क्रिएट होची, केमती रहइबो आपनको मैरिज लाइफ, केमती रहइबो आपनकर मैरिज पार्टनर, सेत पई देखुचंती आलोचना करचंती, लग्न को फोकस करचंती, काहे कि ना लग्न आपण निजे आपनकर स्वभाव आपनकर चरित्र केमती रहउची, आपण केमते व्यक्ति विशेष, जा भी डिसिजन नउचंती लाइफ रे केते पॉजिटिव नउचंती, केते नेगेटिव नउचंती, देखिया पई लग्न को देखा जाय। सेकंड हाउस आपण केमती कथाबार्ता करउचंती प्रत्येक व्यक्ति को सहित, परिवार रे केमती बुझापणा रखुचंती सेकेंड हाउस रो देखा जाए, एवं फोर्थ हाउस आपनकर मानसिक स्थिति, मेंटली केते खुशी अछंती आपण, मानसिक स्तर रे केते स्ट्रांग अछंती आपण, पारिवारिक सुख शांति को नहीं कि केते सुख आपनकर मिलि परुची, केते पॉजिटिवनेस आपनको भीतर होची, आलोचना करबा आज मध्य आलोचना करबा, देखिबा कोन रहिची जातक रे जोग। जणे कला जुड़चंता से कथा पा। हेलो हेलो भैया, नमस्कार। नमस्कार, कौन तो काबिस जानिबे? सेठी कनाय को बोलिन नरेंद्र। अच्छा, कौन तो कौन जानिबे आपन? सर मो निज विषय रे। कौन तो आपन को जन्म तारीख? 9 जून 1998। 9 जून 1998। समय कौन तो? संध्या 5:35 मिनट। जन्म स्थान कौन तो? ढेंकानाल। कौन जाने चाहती आपण को विषय आपण सर बाहर किसी भी हेई परनी, बहुत टाण जाउ छु आछु। अच्छा, तो ठीक से हेई परनी को दिगर हेबो, अच्छा कते तारीख रे हेबो ये जानिया बे जाउ छु। ठीक अछि, ग्या विवाह को नेकी आपण अधिका चिंता करू छंती, आपण को लग्न बिचा लग्न एवं बिचा राशि आपण को लग्नाधिपति राशि अधिपति चंद्र आपण मंगल आपण हॉरोस्कोप रे जेतु 7th हाउस रे पोजीशन न कुची, लग्न रु 7th हाउस रे एवं चंद्र रु 7th हाउस रे मंगल रो पोजीशन नउची, आपण मांगलिक अछंती, जेतु 7th हाउस आपको मैरिज हाउस, 7th हाउस रे मंगल बुध सूर्य रे कंजक्शन नउची, बहुत बला मैरिज पार्टनर आपको मिली परबे, किंतु आपको राशि जो देखिबा विचार राशि जेतु रहउची ज्येष्ठा नक्षत्र विचार राशि 18/8 विचार राशि रे लॉर्ड मंगल जेतु 7th हाउस रे पोजीशन नउची, शनि रो पापकर्तरी जोग मध्ये रहउची, स्त्री काराग्रह स्पाउस रो काराग्रह विवाह काराग्रह शुक्र उपरे शनि रो प्रभाव रहुची, जेतु शनि विलंब को रिप्रेजेंट करे शुक्र उपरे प्रभाव रखुची, से मैरिज रे जहाँ अधिका विलंब रहइबो आपनको अहेतुक विलंब होइजिबो, जहाँ भी प्रोसेस आपण करिबे प्रोसेस आग को बढ़ी पारिबो नहीं, आपण स्ट्रगल करिबे, वर्तमान समय जहाँ चलीची नेगेटिव चलीची, आग को शुक्र दशा आसुची आपणकर, आपणकर मैरिज हेइ पारिबो, बहुत भल समय आसुची आपणको मैरिज पई देखंतु। 2023 जनवरी परे परे आपण प्रोसेस करि परबे, 2023 जनवरी रो 2024 जून भीतर आपण को मैरिज हबो, मैरिज घर टू दक्षिण पूर्व दिगर हबो, मैरिज पार्टनर मध्य बहुत भला मिली परबा आपण को, किंतु मैरिज पई गोटे प्रतिकार मध्य करंतु, वर्तमान समय रे गोटे चंडी पूजा आपण करंतु, चंडी पूजा रे विशेष करी पत्नी मनोरमाम देही मनोवृत्ता अनुसार निम तारिणीम दुर्ग संसारम सागरस्य कुलोद्भवम्, ये मंत्र को संपूर्ण संपूर्ण करंतु, सप्तशती चंडी रे बहुत शीघ्र मैरिज हम, बहुत भल मैरिज पार्टनर मिली पारे आपको। अन्य एक प्रतिकार मध्य करंतु, राइट हैंड रो मिडिल फिंगर रे व्हाइट सैफायर पिंधतु, आपंक मैरिज लाइफ पई आपंक फ्यूचर पई बहुत पॉजिटिव रहइबो। आउ जणे कला जोडचन तांग सहित कथा पा। हेलो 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 आज्ञा, कोन तो कोन तो आज्ञा, काय से जानिबे? सर मैं पूर्वी कहूँ आज्ञा। कौन? सुशांत मान। अच्छा
ସାର୍ 10/5/1979 ଆପଣଙ୍କର ଜାତକ ଦଉଛନ୍ତି ଆଜ୍ଞା 10/5/1979 ଆଜ୍ଞା ସମୟ କୁହନ୍ତୁ ରାତି 9:50 79 କହୁଛନ୍ତି ଆଜ୍ଞା ରାତି 9:50 ଜନ୍ମସ୍ଥାନ କୁହନ୍ତୁ ପୁରୀ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଆପଣ ସାର୍ ଗୋଟେ ମୋର ଓଡ଼ିଶାରେ ଡିଭୋର୍ସ ହେଇଯାଇଛି 2015 ହେଇଥିଲା ଆଚ୍ଛା ଆଉ ମୋର ଦ୍ୱିତୀୟ ବିବାହ ଅଛି କି ନାହିଁ ଆଉ କାର୍ଯ୍ୟକ୍ରମ ଅଛି ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ଧନୁ ଲଗ୍ନ ଏବଂ ଆପଣଙ୍କ ରାଶି ରହୁଛି ତୁଳା ରାଶି ସ୍ୱାତି ନକ୍ଷତ୍ର ତୁଳା ରାଶି ଆପଣଙ୍କର 15/7 ଅଧିକା ଜଷ୍ଟିସ୍ ରହୁଛି ଆପଣଙ୍କ ଭିତରେ ଅଧିକା ସଫ୍ଟ ନେଚର ରହୁଛନ୍ତି ଆପଣ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି ମନ ଭିତରେ କିଛି ନା କିଛି କନଫ୍ୟୁଜନ୍ କ୍ରିଏଟ୍ ହେଉଛି ବହୁ ସମୟରେ କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହେଇଯାଉଛି ଲସ୍ ହେଇଯାଉଛି ଆପଣଙ୍କୁ ପର କଥାରେ ଭାସି ଯାଉଛନ୍ତି ଅନ୍ୟକୁ ସହଜରେ ମଧ୍ୟ ବିଶ୍ୱାସ କରୁଛନ୍ତି କିଛି ନା କିଛି ଲସ୍ ପ୍ରତ୍ୟେକ ସମୟରେ କରୁଛନ୍ତି କିଛି ନା କିଛି ସିକ୍ରେଟ୍ ମଧ୍ୟ ଆପଣଙ୍କର ଲିକ୍ ହେଉଛି ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି ଯେହେତୁ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ଆପଣ ସେକେଣ୍ଡ ହାଉସ୍ର ଲର୍ଡ ଯେହେତୁ ଶନି ଆପଣଙ୍କ ହରସ୍କୋପ୍ରେ ଭାଗ୍ୟ ସ୍ଥାନରେ ରାହୁ ସହିତ କଞ୍ଜକ୍ସନ୍ କରୁଛି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଷ୍ଟ୍ରଗଲ୍ ରହୁଛି 7th ହାଉସ୍ ଆପଣଙ୍କର ଫାର୍ଷ୍ଟ ମ୍ୟାରେଜ୍ 7th ହାଉସ୍ର ଲର୍ଡ ବୁଧ ଯେହେତୁ 5th ହାଉସ୍ରେ ମଙ୍ଗଳ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ସେଥିପାଇଁ ଅଧିକା ନେଗେଟିଭ୍ ରହୁଛି ଶନି ରାହୁର କଞ୍ଜକ୍ସନ୍ ନେଗେଟିଭ୍ କଞ୍ଜକ୍ସନ୍ ରହୁଛି ବିବାହର କାରାଗ୍ରହ ଶୁକ୍ର ଉପରେ ଶନିର ପ୍ରଭାବ ମଧ୍ୟ ରହୁଛି ଷଡ଼ାଷ୍ଟକ ଯୋଗ କ୍ରିଏଟ୍ ହେଉଛି ସେଥିପାଇଁ ଆପଣ ଷ୍ଟ୍ରଗଲ୍ କଲେ ମ୍ୟାରେଜ୍ ଲାଇଫ୍ରେ ଆଗକୁ ମ୍ୟାରେଜ୍ ଆପଣଙ୍କର ହେଇପାରିବ ସେକେଣ୍ଡ ମ୍ୟାରେଜ୍ ଆପଣ କରିପାରିବେ କିନ୍ତୁ ସମୟ ରହୁଛି ଆପଣଙ୍କ ପାଇଁ 2022 ଅକ୍ଟୋବର ପରେ ପରେ 9 ଅକ୍ଟୋବର 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର ସେକେଣ୍ଡ ମ୍ୟାରେଜ୍ ହେଇପାରିବ କିନ୍ତୁ ମ୍ୟାରେଜ୍ ପାଇଁ କିଛି ନା କିଛି ନେଗେଟିଭ୍ ରହୁଛି ଆପଣଙ୍କ ଜାତକରେ ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ ଇଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟୀରେ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ମ୍ୟାରେଜ୍ ଲାଇଫ୍କୁ ନେଇକି ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଫ୍ୟୁଚର୍କୁ ନେଇକି ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ୟେଲୋ କଲର୍ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର କୁହନ୍ତୁ କା ବିଷୟ ଜାଣିବେ ଭାଇଙ୍କ ବିଷୟରେ ଜାଣିବାକୁ କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ 20/11/1988 20 November 1988 ଜନ୍ମ ସମୟ କୁହନ୍ତୁ ସକାଳ 10:00 ଠିକ 10:00 ଜନ୍ମସ୍ଥାନ କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ ଏବେ ଗୋଟେ ଏକ୍ଜାମ ଦେଇଛନ୍ତି ଆଚ୍ଛା ସେଟା ହବ କି ନାହିଁ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ ଆଚ୍ଛା କ'ଣ ଭବିଷ୍ୟତ ଅଛି ଠିକ୍ ଅଛି ଆଜ୍ଞା ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ପ୍ରଫେସନାଲ୍ କ୍ୟାରିୟର୍କୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି ଜବ୍କୁ ନେଇକି ଅଧିକା ଚିନ୍ତିତ ଅଛନ୍ତି ଆପଣ ଆପଣଙ୍କର ଲଗ୍ନ ରହୁଛି ଧନୁ ଲଗ୍ନ ଆପଣଙ୍କ ରାଶି ମଧ୍ୟ ରହୁଛି ମୀନ ରାଶି ରେବତୀ ନକ୍ଷତ୍ର ମୀନ ରାଶି ଆପଣଙ୍କର 27/12 ଯେହେତୁ ଲଗ୍ନାଧିପତି ବୃହସ୍ପତି ରାଶିଆଧିପତି ବୃହସ୍ପତି ଏଜୁକେସନ୍ର କାରାଗ୍ରହ ମଧ୍ୟ ବୃହସ୍ପତି 6th ହାଉସ୍ରେ ବକ୍ରି ଅବସ୍ଥାର ଅଛି 6th ହାଉସ୍ ଆପଣଙ୍କ କମ୍ପିଟିସନ୍ ହାଉସ୍ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖୁଛନ୍ତି ଆପଣ କେତେ ସକ୍ସେସ୍ ପାଇପାରିବେ ଯେହେତୁ ଲଗ୍ନାଧିପତି ବୃହସ୍ପତି 6th ହାଉସ୍ରେ ବକ୍ରି ଅଛି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଅଧିକା ପରିଶ୍ରମ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବିଳମ୍ବ ହେଉଛି ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ସର୍ଭିସ୍ର କାରାଗ୍ରହ ଶନି ମଧ୍ୟ ଲଗ୍ନରେ ପୋଷଣ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସୁଛି ହେଲ୍ଥ ଇସ୍ୟୁ ମଧ୍ୟ ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହୁଛି ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ ଯାହା ବି ପଢ଼ାପଢ଼ି କରୁଛନ୍ତି ଅଧିକା ପରିଶ୍ରମ କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ ଆଗକୁ ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ ବହୁତ ଭଲ ସମୟ ଅଛି ଆପଣଙ୍କର
2022 ଅକ୍ଟୋବର ପରେ ପରେ 23 ଅକ୍ଟୋବର 2022 ପରେ ପରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। କିନ୍ତୁ ଯାହା ବି ପରିଶ୍ରମ କରୁଛନ୍ତି ଅଧିକା ପରିଶ୍ରମ କରନ୍ତୁ, ପରିଶ୍ରମ ଜାରି ରଖନ୍ତୁ, ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ସର୍ଭିସ୍ରେ ଏଚିଭମେଣ୍ଟ ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ରେ କନ୍ସେନଟ୍ରେସନ୍ ପାଇଁ, ଏଜୁକେସନ୍ ଉତ୍ତରତର ଉନ୍ନତି ପାଇଁ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ରେଡ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ମୋହନ, ନାମ ଗଜପତିରୁ କହୁଛି। ଆଚ୍ଛା, ପୁଅ କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? ଅଗଷ୍ଟ 17 ତାରିଖ। 17 ଅଗଷ୍ଟ ବସିଆ କୁହନ୍ତୁ। 2016 ମସିହା। ଜନ୍ମ ସମୟ କୁହନ୍ତୁ। 12 ବୁଧବାର ଦିନ। ଦିନ 12। ଜନ୍ମସ୍ଥାନ କୁହନ୍ତୁ। ମୋହନା ମେଡିକାଲ, ବ୍ରାହ୍ମଣିଆ ମେଡିକାଲ। ଜିଲ୍ଲା କୁହନ୍ତୁ। କନ୍ଧମାଳ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍ ପୁଅ ବର୍ଷଡି ହେଲା ଦୂରେଇକି ରହୁଛି, ଆମକୁ ଭଲ ପାରୁନି, ଶାଶୁ ଶ୍ୱଶୁର ପାଖରେ ରହୁଛି। ଆଚ୍ଛା, ତାପରେ ତାର ପଢାପଢି ହବ ନା ନାହିଁ କଥା ତାର ବି ଶୁଣୁନି, ସେଥିପାଇଁ ବୋଲି ବୁଝିବାକୁ ଚାହୁଁଛି। ଠିକ ଅଛି, ଠିକ ଅଛି ଆଜ୍ଞା। ଯାହା ବି ଜାଣିବାକୁ ଚାହୁଁଛନ୍ତି ପିଲାର ଫ୍ୟୁଚରକୁ ନେଇକି ଆପଣ ଅଧିକା ଚିନ୍ତା କରୁଛନ୍ତି। ପିଲାର ଲଗ୍ନ ରହୁଛି ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଲଗ୍ନରେ ପୋଜିସନ୍ ରଖୁଛି। ଯେହେତୁ ଏନର୍ଜିର କାରାଗ୍ରହ, ଉର୍ଜାର କାରାଗ୍ରହ, ମଙ୍ଗଳ ଲଗ୍ନରେ ପୋଜିସନ୍ ରହୁଛି, ଶନିର କଞ୍ଜକ୍ସନ୍ ରହୁଛି, ଶନି ମଙ୍ଗଳ ଜ୍ୟୋତି ରହୁଛି ଲଗ୍ନ ଉପରେ, ସେଥିପାଇଁ ପିଲା ବର୍ତ୍ତମାନ ସମୟରେ ଯେହେତୁ ମଙ୍ଗଳ ଦଶା କଣ୍ଟିନ୍ୟୁ କରୁଛି, ମାନସିକ ସ୍ଥିରତା ଲାଗିକି ରହିବ, ଠିକ୍ ଭାବରେ ମଧ୍ୟ ଜାଣିପାରିବ ନାହିଁ, କନ୍ସେନଟ୍ରେସନ୍ ମଧ୍ୟ ଲେକ୍ କରିବ, ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରିବ ନାହିଁ। ଯେହେତୁ ପିଲା ରାଶି ରହୁଛି ମକର ରାଶି, ଶ୍ରବଣ ନକ୍ଷତ୍ର ମକର ରାଶି ରହୁଛି, ଚନ୍ଦ୍ର ଉପରେ ଶନିର ପ୍ରଭାବ ରହୁଛି, ପ୍ରତ୍ୟେକ ସମୟରେ ପିଲା କନ୍ଫ୍ୟୁଜ୍ ରହିବ, ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହିବ, ଅଧିକା ଏଗ୍ରେସିଭ୍ ସ୍ୱଭାବ ରହିବ, ପଢ଼ାପଢ଼ି ବହୁତ ନର୍ମାଲ୍ ରହୁଛି, ବହୁତ ମଧ୍ୟମ ଧରଣର ପଢ଼ିବ ପିଲା। କିନ୍ତୁ ଆଗକୁ ଫ୍ୟୁଚର୍ ବହୁତ ଭଲ ଅଛି, 2023 ଅକ୍ଟୋବର ପରେ ପରେ 25 ଅକ୍ଟୋବର 2023 ପରେ ପରେ ଏଜୁକେସନ୍ ଉତ୍ତରତର ଉନ୍ନତି କରିପାରିବ। କିନ୍ତୁ ଯାହା ବି ପଢ଼ିବ ମଧ୍ୟମ ଧରଣର ପଢ଼ିପାରିବ। ନେକ୍ରେ ମୁନ୍ଷ୍ଟନ୍ ଲକେଟ୍ କରିକି ପିନ୍ଧାନ୍ତୁ, ମାନସିକ ଅସ୍ଥିରତା ଅଧିକା ରହୁଛି। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମକତରେ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଇଏ ମନ୍ତ୍ରରେ 27 ଦୁବ ପିଲାର ନାମକତର ଚଢ଼ାନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ଗ୍ରୀନ୍ କଲର୍କୁ ଅଧିକା ପିନ୍ଧାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ ବୈବାହିକ ଜୀବନ ପାଇଁ କେମିତି ରହୁଛି ଆପଣଙ୍କର ସ୍ୱଭାବ, କେମିତି କଥାବାର୍ତ୍ତା ଆପଣ କରୁଛନ୍ତି, କେମିତି ମାନସିକ ସ୍ଥିତି ଆପଣଙ୍କର ରହୁଛି, ସେଥିପାଇଁ ଫୋର୍ଥ ହାଉସ୍କୁ ଦେଖୁଛନ୍ତି, ମେଣ୍ଟାଲ କଣ୍ଡିସନ୍ କେମିତି ଅଛି, ସୁଖ କେମିତି ମିଳିପାରିବ ଆପଣଙ୍କୁ, ମ୍ୟାରେଜ୍ର ସୁଖ ଫୋର୍ଥ ହାଉସ୍ରୁ ଦେଖାଯାଏ, ମାନସିକ ଶାନ୍ତି କେମିତି ରହୁଛି, ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ କେମିତି ମିଳିପାରିବ ଫ୍ୟୁଚର୍ରେ, ସେଥିପାଇଁ ଆଲୋଚନା କରୁଥିଲେ, ଚନ୍ଦ୍ରକୁ ନେଇକି ଫୋକସ୍ କରୁଥିଲେ, ଚନ୍ଦ୍ରକୁ ନେଇକି ଆଲୋଚନା କରୁଛନ୍ତି। ମନର କାରାଗ୍ରହ ଚନ୍ଦ୍ର ଯଦି ଫୋର୍ଥ ହାଉସ୍ରେ ରହିବ, ଅଧିକା ଷ୍ଟ୍ରଙ୍ଗ୍ ଅଛି, ଯଦି ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ମାନସିକ ସ୍ତରରେ ଆପଣ ଖୁସି ରହିବେ। ଯଦି ଚନ୍ଦ୍ର ପାପଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ପ୍ରତ୍ୟେକ ସମୟରେ ମାନସିକ ଅଶାନ୍ତି ଆପଣଙ୍କୁ ଲାଗିକି ରହିବ। ଯାହା ବି ଡିସିସନ୍ ନେବେ ଲାଇଫ୍ରେ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ହେବ, ସମସ୍ୟା ଭିତରକୁ ଆପଣ ଟାଣି ହେଇକି ଆସିବେ। ପ୍ରତ୍ୟେକ ସମୟରେ ପରିବାରରେ କିଛି ନା କିଛି ସମ୍ପର୍କ ଆପଣ ଖରାପ କରିବେ, ବହୁତ ସମୟରେ ଅନ୍ୟକୁ ସହଜରେ ବିଶ୍ୱାସ କରିବେ, କିଛି ନା କିଛି ସିକ୍ରେଟ୍ ଆପଣଙ୍କୁ ଲିକ୍ କରିବେ, ଯେଉଁଟାକି ଅଧିକା ନେଗେଟିଭ୍ ହେବ ଆପଣଙ୍କ ପାଇଁ। ପରିବାରରେ ଆପଣଙ୍କୁ ସର୍ଭାଇଭ୍ କରିବା ପାଇଁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ କ'ଣ କଣ୍ଡିସନ୍ ରହୁଛି, କାହିଁକିନା ମୁନ୍ ମନର କାରାଗ୍ରହ ଯଦି ଫୋର୍ଥ ହାଉସ୍ ମନ ସ୍ଥାନରେ ପୋଷଣ ରହୁଛି, ସୁଖ ହାଉସ୍ରେ ଯଦି ଶୁଭ ପ୍ରଭାବ ରହୁଛି, ତାହେଲେ ଅଧିକା ପଜିଟିଭ୍ ରହିବ। ଯଦି ଅଧିକା ଅଶୁଭ ପ୍ରଭାବ ରହୁଛି, ମଙ୍ଗଳ ଶନି ରାହୁ କେତୁଙ୍କର ପ୍ରଭାବ ରହୁଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ମାନସିକ ସ୍ଥିତିକୁ ନେଇକି। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ। ହଁ ସାର୍, ମୁଁ ଗଞ୍ଜାମରୁ କହୁଛି ସାର୍। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହେଲେ ମୋ ପୁଅର ଭଲ ମନ୍ଦ ବିଷୟରେ ଟିକେ ଜାଣିବି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅ ଜନ୍ମ ହେଇଛି ଜୁନ 15 ତାରିଖ। 15 ଜୁନ ମସିହା କୁହନ୍ତୁ। 1993। ଆଉ ଥରେ କୁହନ୍ତୁ ତାରିଖ। 1993 ଜୁନ 15। 15 ଜୁନ 1993। ସମୟ କୁହନ୍ତୁ। ସମୟ 11ଟା। ଦିନ କି ରାତି? ଦିନ। ଠିକ 11ଟା। ବିବାହ ହେଇପାରୁନି, ବିବାହ ହେଇପାରୁନି। ଆଜ୍ଞା ସମୟ କୁହନ୍ତୁ। ଆଜ୍ଞା ଆପଣ ଧୀରେ ଧୀରେ କୁହନ୍ତୁ, ଜନ୍ମ ସମୟ ଆଉ ଥରେ କନଫର୍ମ କରନ୍ତୁ। ଜନ୍ମ ସମୟ 11ଟା। ଜନ୍ମସ୍ଥାନ କୁହନ୍ତୁ। ଦିନ ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବୁଗୁଡ଼ା, ଗଞ୍ଜାମର ବୁଗୁଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅ ବିବାହ ହେବ କେବେ, ଆଉ ଚାକିରି ବାକିରି କିଛି ନାହିଁ। ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିବାହକୁ ନେଇକି ଆପଣ ଅଧିକା ଚିନ୍ତା କରୁଛନ୍ତି। ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଯେହେତୁ 11th ହାଉସରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବୁଧାଦିତ୍ୟ ଯୋଗ ଜାତକରେ କ୍ରିଏଟ୍ ହେଉଛି ଅଧିକା ସ୍ୱାଭିମାନୀ ପିଲା ରହୁଛି, କିନ୍ତୁ ଲଗ୍ନରେ ପୋଜିସନ୍ ନେଉଛି ମଙ୍ଗଳର। ମଙ୍ଗଳ ଅଗ୍ନି କାରାଗ୍ରହ, ଏନର୍ଜିର କାରାଗ୍ରହ, ଯେହେତୁ ଯେତେବେଳେ ଲଗ୍ନରେ ପୋଜିସନ୍ ନେଉଛି ଏନର୍ଜେଟିକ୍ ରହୁଛି ପିଲା, ଅଧିକା ଏଗ୍ରେସିଭ୍ ସ୍ୱଭାବ ରହୁଛି, ପ୍ରତ୍ୟେକ କଥାରେ ଅଧିକା ଯୁକ୍ତିତର୍କ କରୁଛି, ସମ୍ପର୍କ ମଧ୍ୟ ପିଲା ନିଜେ ହିଁ ଖରାପ କରୁଛି। ପିଲା ରାଶି ରହୁଛି ମେଷ ରାଶି, ଯେହେତୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 1/1 ମାନସିକ ଅସ୍ଥିରତା ଅଧିକା ରହୁଛି, ପ୍ରତ୍ୟେକ ସମୟରେ ଅଧିକା ବଳର ପ୍ରୟୋଗ କରୁଛି, ବୁଦ୍ଧିର ପ୍ରୟୋଗ ବହୁତ କମ୍ କରୁଛି ଲାଇଫ୍ରେ। ଯାହା ବି ସର୍ଭିସ୍ ପାଇବା ପାଇଁ ଚାହୁଁଛି ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଆଗକୁ ସର୍ଭିସ୍ ପାଇପାରିବ, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ। 2022 ମେ ପରେ ପରେ, 22 ମେ 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର, ଯୋଗ୍ୟତା ହିସାବରେ ଆପଣ ସର୍ଭିସ୍ ପାଇପାରିବେ, କିନ୍ତୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କ ଜାତକରେ ବକ୍ରି ଅଛି 7th ହାଉସ୍ରେ, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ସର୍ଭିସ୍ରେ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ରହିପାରୁନାହାନ୍ତି। ଆପଣ ମଧ୍ୟ ଷ୍ଟ୍ରଗଲ୍ କରିବେ ସର୍ଭିସ୍ରେ, ସର୍ଭିସ୍ରେ କିଛି ନା କିଛି ପରିଶ୍ରମ ଅଧିକା ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ରହୁଛି। 7th ହାଉସ୍କୁ ମଧ୍ୟ ଦେଖିବା, 7th ହାଉସ୍ର ଲର୍ଡ଼ ଆପଣଙ୍କର ଶନି, ଯେହେତୁ 7th ହାଉସ୍ରେ ବକ୍ରି ଅଛି, ବିଳମ୍ବର କାରାଗ୍ରହ ଶନି, ଯେହେତୁ ମ୍ୟାରେଜ୍ର ହାଉସ୍ରେ ବକ୍ରି ଅଛି, ମ୍ୟାରେଜ୍ରେ ବିଳମ୍ବ ଆପଣଙ୍କୁ ହେବ, ଅହେତୁକ ବିଳମ୍ବ ହୋଇଯିବ। ଯାହା ବି ପ୍ରସ୍ତାବ ଆପଣ ଚାହୁଁଛନ୍ତି ଦେଖିବା ପାଇଁ ପ୍ରପର୍ଲି ହୋଇପାରିବ ନାହିଁ, ପ୍ରୋସେସ୍ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ, ଆପଣଙ୍କ ପାଖକୁ ଠିକ୍ ଭାବରେ ପ୍ରପୋଜାଲ୍ ମଧ୍ୟ ଆସିପାରିବ ନାହିଁ ବର୍ତ୍ତମାନ ସମୟରେ। ଆଗକୁ ମ୍ୟାରେଜ୍ର ସମୟ ଆସୁଛି, ବହୁତ ଭଲ ମ୍ୟାରେଜ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। 2022 ସେପ୍ଟେମ୍ବର ପରେ ପରେ, 6 ସେପ୍ଟେମ୍ବର 2022 ପରେ ପରେ ଆପଣଙ୍କର ବିବାହ ହୋଇପାରିବ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ, କିନ୍ତୁ ମ୍ୟାରେଜ୍ ପାଇଁ ମଧ୍ୟ ଗୋଟେ ପ୍ରତିକାର କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ସିଓ କୁଲୋଦ୍ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ମାନସିକ ସ୍ତରରେ ଅଧିକା ୱିକ୍ ଅଛନ୍ତି, ଡିସିସନ୍ ପ୍ରପର୍ଲି ନେଇପାରୁନାହାନ୍ତି ଲାଇଫ୍ରେ, ବହୁତ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି, ଅଧିକା ଲସ୍ ହେଉଛି ଆପଣଙ୍କର। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଜୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ହ୍ୟାଲୋ, ମୁଁ ଖୋଲଣା ଜେନା କହୁଛି, ଯାଜପୁର। ଆଚ୍ଛା କୁହନ୍ତୁ, କ'ଣ ଜାଣିବେ ଆପଣ ପୁଅର ଚାକିରି ବିଷୟରେ? ଆଚ୍ଛା ପୁଅ ବିଷୟରେ ଜାଣିବେ, ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। ପୁଅର ଜନ୍ମ ତାରିଖ 2000 ମସିହା। ଆଜ୍ଞା। 27/10/2000 ମଙ୍ଗଳବାର ରାତି 5ଟା। 27 ଅକ୍ଟୋବର 2010 ସମୟ କୁହନ୍ତୁ ଆଉ ଥରେ। 4:54 ସକାଳ ହେଲେ କେତେ ତାରିଖ ରହୁଛି, କି ବାର ଥିଲା? 28 ତାରିଖ ହବ, ମଙ୍ଗଳବାର। ଆଜ୍ଞା 27 ତାରିଖ ଦେଇଛନ୍ତି, ବୁଧବାର ଆସୁଛି, ଠିକ କୁହନ୍ତୁ, ସକାଳ ହେଲେ କେତେ ତାରିଖ ରହିବ? ମଙ୍ଗଳବାର
ମଙ୍ଗଳବାର ଜନ୍ମ, ବୁଧବାର ହବ ରାତି 28 ତାରିଖ ହବ। 28 ତାରିଖ ହେଲେ ଗୁରୁବାର ଆସିବ ଆଜ୍ଞା? ନା ନା, ମଙ୍ଗଳବାର ରାତି। ଆଚ୍ଛା, 4:54 ରାତି ପାଇଲେ ଜନ୍ମସ୍ଥାନ କୋଉଠି? ବୁଧବାର ହବ, ଯାଜପୁର, ଯାଜପୁର ଟାଉନ ବଡ ମେଡିକାଲ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ ରେ ଯେହେତୁ ସେକେଣ୍ଡ ହାଉସ୍ ରେ ପୋଜିସନ ରଖୁଛି, ବୁଧ ଶୁକ୍ର ସୂର୍ଯ୍ୟର କଞ୍ଜକ୍ସନ ହେଉଛି, ଅଧିକା ଷ୍ଟ୍ରଗଲ କରୁଛନ୍ତି ଆପଣ। ଶାରୀରିକ ସ୍ତରରେ ମଧ୍ୟ ୱିକ୍ ଅଛନ୍ତି, ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କୁ ଲାଗିକି ରହୁଛି। ଅଧିକା ଲେଜି ସ୍ୱଭାବର ଆପଣ, ପ୍ରତ୍ୟେକ ସମୟରେ ଅଧିକା ପରିଶ୍ରମ କରିପାରୁନାହାନ୍ତି, ଅଧିକା ଫୋକସ୍ କରିପାରୁନାହାନ୍ତି ଲାଇଫ୍ରେ। ଯାହା ବି ପଢ଼ାପଢ଼ି କରୁଛନ୍ତି, ଅଧିକା ନର୍ମାଲ ଆପଣଙ୍କୁ ରହିଛି ପଢ଼ାପଢ଼ି। ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ଲାଇଫ୍ରେ। ବର୍ତ୍ତମାନ ସମୟ ଆପଣଙ୍କ ନେଗେଟିଭ୍ ଚାଲିଛି, ଯେହେତୁ ରାହୁରେ ଶନି ଚାଲିଛି, ଶନି ଆପଣଙ୍କ ଜାତକ ପାଇଁ ନେଗେଟିଭ୍ ଅଛି, ଯେହେତୁ 5th house ଲର୍ଡ 6th house ଲର୍ଡ। ଲଗ୍ନରେ ପୋଜିସନ ହେଉଛି, ଅଧିକା ବିଳମ୍ବ ହେଉଛି, ଯାହା ବି ସର୍ଭିସ୍ ପାଇବାକୁ ଚାହୁଁଛନ୍ତି ପାଇପାରୁନାହାନ୍ତି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। 2 June 2022 ପରେ ପରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କର ଯାହା ଯୋଗ୍ୟତା ଅଛି ସେହି ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବାନା ପିନ୍ଧନ୍ତୁ। ବହୁତ ଭଲ ସର୍ଭିସ୍ ପାଇପାରିବେ, ବହୁତ ଭଲ ଆପଣଙ୍କୁ ଜବ୍ରେ ବହୁତ ଭଲ ପୋଜିସନ୍ ମଧ୍ୟ ମିଳିପାରିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି। 4th house ଦେଖୁଛନ୍ତି ଆପଣଙ୍କ ମାନସିକ ସ୍ଥିତି କେମିତି ରହିବ, ମେଣ୍ଟାଲି ଆପଣ କେତେ ଖୁସି ରହୁଛନ୍ତି, ବର୍ତ୍ତମାନ ସମୟରେ ବିବାହ ପରେ କେତେ ଖୁସି ରହିବେ। 4th house ସହିତ 4th house ମ୍ୟାଚିଂ ଦେଖନ୍ତୁ, କାହିଁକିନା ଆପଣଙ୍କର 4th house କେମିତି ପ୍ରଭାବ ରହୁଛି, କେତେ ଶୁଭ ପ୍ରଭାବ ରହୁଛି। ଚନ୍ଦ୍ର, ଶୁକ୍ର, ବୃହସ୍ପତି ଏବଂ ବୁଧର ଯଦି ପ୍ରଭାବ ରହୁଛି 4th house, ଯଦି ଚନ୍ଦ୍ର 4th house ଧନୁରାଶିରେ, ମୀନ ରାଶିରେ, ତୁଳା ରାଶିରେ, ବୃଷ ରାଶିରେ, କର୍କଟ ରାଶିରେ ରହୁଛି, ତାହେଲେ ଚନ୍ଦ୍ର ଷ୍ଟ୍ରଙ୍ଗ୍ ରହିବ। ଯଦି ଆପଣଙ୍କ ଜାତକରେ ଶୁକ୍ର, ବିଶେଷ କରି ବୃଷ ରାଶିରେ, ତୁଳା ରାଶିରେ ଏବଂ ମୀନ ରାଶିରେ, ଧନୁରାଶିରେ ପୋଜିସନ୍ ରହୁଛି, ତାହେଲେ ଶୁକ୍ର ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ରହିବ 4th house। ଯଦି ବୃହସ୍ପତି ଆପଣଙ୍କ ଜାତକରେ 4th house, ତୁଳା ରାଶିରେ, ଧନୁରାଶିରେ, ମୀନ ରାଶିରେ ପୋଜିସନ୍ ରହୁଛି, ତାହେଲେ ଆପଣଙ୍କୁ ମେଣ୍ଟାଲି ହ୍ୟାପିନେସ୍ ବହୁତ ଭଲ ମିଳିପାରିବ, ଆପଣଙ୍କୁ ପାରିବାରିକ ଶୁଭ ଶାନ୍ତି ବହୁତ ଭଲ ମିଳିପାରିବ। ଯଦି ବୁଧ, ଶୁଭଗ୍ରହ ବୁଧ ଆପଣଙ୍କର 4th house କନ୍ୟା ରାଶିରେ ପୋଜିସନ୍ ରହୁଛି, ମିଥୁନ ରାଶିରେ ଏବଂ ଧନୁରାଶିରେ, ତୁଳା ରାଶିରେ, ବହୁତ ଭଲ ମାନସିକ ସ୍ଥିତି ରହିବ, ବହୁତ ଭଲ ଟେକ୍ନିକାଲି ଆପଣ ମଧ୍ୟ ଷ୍ଟ୍ରଙ୍ଗ୍ ରହିବେ। ଯାହା ବି ଡିସିସନ୍ ନେବେ ଟେକ୍ନିକାଲି ଆପଣ ନେବା ପାଇଁ ଚେଷ୍ଟା କରିବେ। ଯଦି ବୁଧ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ପଜିଟିଭ୍ ଅଛି 4th house, 4th house ଆପଣଙ୍କର ସୁଖ ସ୍ଥାନ, ପାରିବାରିକ ସୁଖ। 4th house ଯଦି ଶୁଭଗ୍ରହଙ୍କ ପ୍ରଭାବ ରହୁଛି, ତାହେଲେ ପାରିବାରିକ ସୁଖ ପ୍ରପର୍ଲି ପାଇପାରିବେ ଆପଣ। ଯଦି ପାପଗ୍ରହଙ୍କ ପ୍ରଭାବ ରହୁଛି, ଆପଣ ଷ୍ଟ୍ରଗଲ୍ କରିବେ। ଯଦି ପାପଗ୍ରହ ଅଧିକା ଷ୍ଟ୍ରଙ୍ଗ୍ ଅଛନ୍ତି, ତାହେଲେ ଅଧିକା ଷ୍ଟ୍ରଗଲ୍ ହେବ ଆପଣଙ୍କୁ। ଯେମିତିକି ପାପଗ୍ରହ ମଙ୍ଗଳ ଆପଣଙ୍କ ଜାତକରେ 4th house ମେଷ ରାଶିରେ ଉଚ୍ଚ ଅଛି, ଅଧିକା ଷ୍ଟ୍ରଗଲ୍ କରିବେ, ଅଧିକା ଏଗ୍ରେସିଭ୍ ସ୍ୱଭାବ ରହିବ ଆପଣଙ୍କର। ମଙ୍ଗଳ ଯଦି ମକର ରାଶିରେ ଉଚ୍ଚ ଅଛି, ତାହେଲେ ଅଧିକା ମଧ୍ୟ ଆପଣଙ୍କୁ ଷ୍ଟ୍ରଗଲ୍ ହେବ, ଅଧିକା ଏଗ୍ରେସନ୍, ଅଧିକା ଇରିଟେସନ୍ ଆପଣଙ୍କ ଭିତରେ ରହିବ। କିଛି ନା କିଛି ଡିସିସନ୍ ନେଇଯିବେ, ଷ୍ଟ୍ରେଟ୍ ଫରୱାର୍ଡନେସ୍ ଆପଣଙ୍କର ପ୍ରତ୍ୟେକ ସମୟ ରହିବ। ନେଗେଟିଭ୍ ହୋଇଯିବ ବହୁତ ସମୟ ଡିସିସନ୍, ପରିବାରରେ ଉତାର ଚଢ଼ାପ ଲାଗିକି ରହିବ, ସମ୍ପର୍କ ମଧ୍ୟ ଆପଣ ନିଜେ ହିଁ ଖରାପ କରିବେ। ଦେଖନ୍ତୁ ପାପଗ୍ରହଙ୍କର ପ୍ରଭାବ ଯଦି 4th house ରହୁଛି, ଅଧିକା ଷ୍ଟ୍ରଙ୍ଗ୍ ଅଛି ପାପଗ୍ରହ, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ ପାରିବାରିକ ସୁଖକୁ ନେଇକି, ବୈବାହିକ ଦାମ୍ପତ୍ୟ ସୁଖରେ। କିଛି ନା କିଛି ଷ୍ଟ୍ରଗଲ୍ ଆପଣଙ୍କୁ ପ୍ରତ୍ୟେକ ସମୟରେ କରିବାକୁ ପଡ଼ିବ। ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କଞ୍ଚକ ରହୁଛି 4th house ନେଇକି, ପାରିବାରିକ ସୁଖ ଶାନ୍ତି କେମିତି ମିଳିପାରିବ, କେମିତି ଜାଣିପାରିବା ଆପଣ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।